ଉତ୍ତରଙ୍କର ସାରଥି ଥିଲେ ଅର୍ଜୁନ। ଉତ୍ତର କିଏ ନା ବିରାଟ ରାଜାଙ୍କର ବଡ଼ ପୁଅ ହେଲେ ଉତ୍ତର। ତାଙ୍କ ତା ସାନ ଭଉଣୀ ହେଲା ଉତ୍ତରା, ଯିଏକି ବିବାହ କରିଥିଲା ଅଭିମନ୍ୟୁଙ୍କୁ। ଉତ୍ତରାର ବଡ଼ ଭାଇ, ତାଙ୍କ ନାଁ ହେଲା ଉତ୍ତର କୁମାର। ଉତ୍ତର କୁମାର ଯେତେବେଳେ କିଚକ ବାହୁବଳେ ବିରାଟ ରାଜା, ଯେତେବେଳେ କିଚକ ମରିଗଲା, କିଚକ ମରିବା ପରେ ତେଣୁକରି ଦୁର୍ଯ୍ୟୋଧନ କ'ଣ କଲା ନା ମତ୍ସ୍ୟ ରାଜ୍ୟ ଯେଉଁ ବିରାଟଙ୍କ ରାଜ୍ୟକୁର ଗୋଗୃହକୁ ଆକ୍ରମଣ କଲା। ଯଦି ଆକ୍ରମଣ କଲା ସମ୍ଭାଳିବ କିଏ? କିଚକ ଥିଲା ବୋଲି ସିନା ସମ୍ଭାଳୁଥିଲା, କିଚକ ତ ନାହିଁ, ତାହେଲେ କିଏ ଯୁଦ୍ଧ କରିବାକୁ ଯିବ? ନା ବିରାଟଙ୍କ ବଡ଼ ପୁଅ ଉତ୍ତର କୁମାର, ସିଏ ବାହାରିଲେ ଯୁଦ୍ଧ କରିବାକୁ ଯିବେ। ଯଦି କାହା ସହିତ ଯୁଦ୍ଧ କରିବେ? ଦୁର୍ଯ୍ୟୋଧନ ସହିତ। ତାକୁ ତ ପାରିବେନି ସହଜରେ, ନା ଦୁର୍ଯ୍ୟୋଧନ ମହାବଳୀ। ତେଣୁ ଅର୍ଜୁନ ସେତିକି ବେଳେ ଥାନ୍ତି କ'ଣ, ବୃହନ୍ନଳା ରୂପରେ ଥାନ୍ତି ବିରାଟଙ୍କ ରାଜ୍ୟରେ ଅର୍ଜୁନ ସେତେବେଳେ ବୃହନ୍ନଳା ରୂପରେ। ତେଣୁ ଅର୍ଜୁନ କହିଲେ ଉତ୍ତର କୁମାର ରାଜପୁତ୍ର ତମେ ଯୁଦ୍ଧ କରିପାରିବନି, ମତେ ସାରଥିରେ ନିଅ, ମୁଁ ଯେମିତି କହିବି ସେମିତି ଯୁଦ୍ଧ କରିବ, ତମେ ଜିତିବ। କାରଣ ଅର୍ଜୁନ ଜାଣିଛ ନା ଭୀମ ବଳ କହିଁ ତାକୁ ଜଣା, ଦୁର୍ଯ୍ୟୋଧନର ବଳ, ବୀର୍ଯ୍ୟ, ଗାରିମା, ଶୌର୍ଯ୍ୟ ଆକୁ ଭଲ ଭାବରେ ଅର୍ଜୁନ ଜାଣିଛନ୍ତି। ତେଣୁ ଅର୍ଜୁନ ଉତ୍ତର କୁମାରଙ୍କ ରଥରେ ନିଜେ ସାରଥି ହେଲେ, ଗୋଗୃହ ଆକ୍ରମଣ କରୁଥିଲା ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ସହିତ ଉତ୍ତର କୁମାର ଯୁଦ୍ଧ କଲେ, ଅର୍ଜୁନଙ୍କ ପରାମର୍ଶ କ୍ରମେ ସାରଥି ହିସାବରେ ରହି ଅର୍ଜୁନ ଯେଉଁ ପରାମର୍ଶ ଦେଲେ ସେହି ହିସାବରେ ଯୁଦ୍ଧ କରିବା ପରେ ଦୁର୍ଯ୍ୟୋଧନ ପରାସ୍ତ ହୋଇଥିଲା ଏବଂ ଉତ୍ତର କୁମାର ରଥରେ ଅର୍ଜୁନ ହିଁ ସାରଥି ଥିଲେ, ଏହା ସତ।